ନମସ୍କାର, ମୋ ନାଁ ବର୍ଷା। ଆଜି 78ତମ ସ୍ୱାଧୀନତା ଦିବସରେ ମୋର ସମସ୍ତ ବନ୍ଧୁଗଣମାନଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ସାମ୍ପ୍ରତିକ ପରିସ୍ଥିତି ଯାହା ବି ଅଛି, ତାକୁ ନେଇକି କିଛି ମତାମତ ଦେବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ କଲିକତାର ଏକ ମେଡ଼ିକାଲ କଲେଜରେ ଡାକ୍ତରଙ୍କ ସହିତ ଯାହା ବି ଘଟଣା ଘଟିଛି, ତାକୁ ନେଇକି ମୁଁ ବହୁତ ମର୍ମାହତ। ଆଜି ମୁଁ ପଚାରିବାକୁ ଚାହୁଁଛି, ଥରେ ଭାବିଲି, ମୁଁ କ'ଣ ସତରେ ସ୍ୱାଧୀନ ହେଇଛି? ସମଗ୍ର ଭାରତବର୍ଷ ଆଜି ତା'ର 78ତମ ସ୍ୱାଧୀନତା ଦିବସ ଏତେ ଧୁମଧାମରେ ପାଳନ କରୁଥିବା ବେଳେ ମୁଁ କାହିଁକି ଆଜି ପରାଧୀନତାର ଅନ୍ଧକାର ତଳେ ଲୁଚି ରହିଛି? କାହିଁକି ଆଜି ସମାଜରେ ମୁଁ ଗୋଟେ ଉପଭୋଗୀ ବସ୍ତୁ ପାଲଟିଛି? କାହିଁକି ଆଜି ଏ ମାନସିକ ରୋଗାଗ୍ରସ୍ତ ପୁରୁଷ ତା ଶାରୀରିକ ଭୋକ ମେଣ୍ଟାଇବା ପାଇଁ ମୋତେ ଏକ ମାଧ୍ୟମ ବନେଇଛି? ମୋ ଅନିଚ୍ଛା ସତ୍ତ୍ୱେ କାହିଁକି ମୋ ଦେହରୁ କପଡ଼ା ଗୁଡ଼ାକ ଖୋଲି ଦିଆଯାଉଛି? କାହିଁକି ଆଜି ଅର୍ଦ୍ଧନଗ୍ନ ଅବସ୍ଥାରେ ମୁଁ ମୋ ପ୍ରାଣବିହୀନ ଶରୀର ଏକ ଅନ୍ଧକାରମୟ ପ୍ରକୋଷ୍ଠ ଭିତରେ ପଡ଼ି ରହିଛି? କ'ଣ ଭାରତବର୍ଷ ଭଳି ଏକ ପବିତ୍ର ଭୂମିରେ ମୋ ମା ଝିଅ ଜନ୍ମ କରି କିଛି ଭୁଲ କରିଛି, ନା ମୋ ବାପା ମୋତେ ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଚାଲିବା ପାଇଁ ଯୋଗ୍ୟ କରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଥିରେ ସେ କିଛି ଭୁଲ କରିଛନ୍ତି? ଆଜି ମୁଁ ଦୁନିଆରେ ନାହିଁ ସତ, ହେଲେ ମୋ ଆତ୍ମା ମୋତେ ଆଜି କାନ୍ଦି କାନ୍ଦି ପଚାରୁଛି, ଆଲୋ, କାହିଁକି ତୁ କବାଟ କଣରୁ ବାହାରିଲୁ? କବାଟ କଣରେ ଯାହା ତୋର ଅବସ୍ଥା ଥିଲା, ବାହାରକୁ ବାହାରିକି ତାଠୁ ଅଧିକ ଅତ୍ୟାଚାରିତ ହେଇଛୁ ତୁ। କାହିଁକି ତୁ ଉଚ୍ଚ ହେବାର ସ୍ୱପ୍ନ ଦେଖିଲୁ? କାହିଁକି ପୁରୁଷ ସହିତ କାନ୍ଧକୁ କାନ୍ଧ ମିଳେଇ ଚାଲିବାର ସ୍ୱପ୍ନ ତୁ ଦେଖିଲୁ? ଆଜି ଯଦି ତୁ କବାଟ କଣରେ ଥାଆନ୍ତୁ, ହୁଏତ ଏ ମାଂସଲୋଭୀ ପୁରୁଷର ବଳାତ୍କାରରୁ ତୁ ଆଜି ରକ୍ଷା ପାଇଯାଇଥାନ୍ତୁ। ଏ ବଡ଼ ବଡ଼ିଆଙ୍କର ଯେତେ ସବୁ କଥା, ସବୁ କାଗଜ କଲମରେ ସୀମିତ ପାଇଁ ଯୋଗ୍ୟ। ମୋତେ ସୁରକ୍ଷା ଦେବାର ଯେଉଁ ଭାଷଣ, ମୋତେ ସଶକ୍ତ କରିବାର ଯେଉଁ ଭାଷଣ, ଏସବୁ କେବଳ ସଭା ସମିତିରେ ଜନରୁଣ୍ଡ କରିବାର ଏକ ବାହାନା ମାତ୍ର। ତୁ କାଲି ଯେଉଁ ହୀନିମାନି ଥିଲୁ, ଆଜି ସେ ହୀନିମାନି ହିଁ ରହିଗଲୁ। ତୋ ଭଳି ଆଜି ସମଗ୍ର ଭାରତବର୍ଷରେ ହଜାର ହଜାର ଝିଅ ବ୍ୟଭିଚାରର ଶିକାର ହୋଇ ପ୍ରାଣ ହରାଉଛନ୍ତି। ହେଲେ କ'ଣ ହେବ, ଆଇନ କାନୁନ ସବୁ ଅନ୍ଧ ହୋଇଯାଇଛି। ତୋ ଭଳି ହଜାର ହଜାର ନିର୍ଭୟା ଆଜି ନିର୍ଦ୍ଦୋଷରେ ଅସହିଷ୍ଣୁ ଅତ୍ୟାଚାର ସହି ପ୍ରାଣ ହରାଉଛନ୍ତି। ମାତ୍ର ଏ ସଭ୍ୟ ସମାଜ, ଏ ଭଦ୍ରଲୋକ ମଣ୍ଡଳୀ, ଏ ଦେଶର ଆଇନ କାନୁନ ଏଇଭଳି ଭାବରେ ଅନ୍ଧ ହୋଇ, ମୂକ ହୋଇ ରହି ଏଇ ଦୋଷୀମାନଙ୍କୁ ତାଙ୍କ ଛତ୍ରଛାୟା ତଳେ ସୁରକ୍ଷା ଦେଇ ଆସୁଛି। ତୁ କେବେ ସ୍ୱାଧୀନ ହେଇନଥିଲୁ, ବୋଧହୁଏ କେବେ ତୁ ସ୍ୱାଧୀନ ବି ହେବୁନି।